ବ୍ରାହ୍ମଣ ପଡ଼ି ସରିଲାଣି, ଆଉ କ'ଣ କରିବା? ଆର ବର୍ଷ ଆସିବ, ମସ୍ତରେ ଦେଖିବ, ଦାମଞ୍ଜଳି ଆସିବ, ଦୁର୍ଗା ପୂଜା ଶେଷ ଦିନ। ହଁ, ଇଆଡ଼ ଟିକେ ଅନେଇଲ, ହସିଲ ଟିକେ, ନେକ୍ସଟ ଟିକେ କର ଭାଇ। ଆଉ ଇଏ ଫିଲ୍ଡରେ ଏତେ ଭିଡ଼, ଏତେ ମାତ୍ରାରେ ଭିଡ଼ ଥିଲେ କି ମୁଣ୍ଡ ଖରାପ। ମାନେ ପେମ୍ପୁଡ଼ି ଚାଲିବା ପାଇଁ ବି ରାସ୍ତା ନଥିଲା, ଏବେ ପୁରା ଫାଙ୍କା ଫାଙ୍କା ପଡ଼ିଆ ପଡ଼ିଆ ହେଇଗଲାଣି। ତମେ ଜାଗାକୁ ଭଲ ଲାଗିଲେ ଆସିବ ଆର ବର୍ଷ, ଆଉ ଏ ଭିଡ଼ିଓଟା ଦେଖିଥାନ୍ତୁ। ଏଠି ସବୁ ଝିଅ ପିଲା ହେରିକା ଯାଉଛନ୍ତି ଘରକୁ, ଏରା କିରା କରିବା ଯେ ଚାଲେ। ଆରେ ଭାଇ, ଏ ମାଣ୍ଡୁଟା କ'ଣ କଲ୍ କରିଥିଲା କିରେ ତତେ? ଉଠେଇଲୁନି ଯେ ଇଆଡ଼େ ଦେଖେ ଦେଖେ ଦେଖେ, ଆଉ କ'ଣ ମାଣ୍ଡି ଦେଖିବୁ ଯେ? ଏଇଠି ଦେଖେ ହଜାର ମାଣ୍ଡୁ। ଆରେ ଚଏସ୍ କରିପାରିବୁନି, ମୁଣ୍ଡ ଖରାପ ହେଇଯିବ। ଆରେ ବାଣ ଫୁଟିଲା ନା କ'ଣ ଯେ? କରେ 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 କରେ, ମସ୍ତି ଟିକେ କରିବା ଆଉ।